ତାଳଚେରବେ ଓଡ଼ିଶାର ଉତ୍ତପ୍ତ ସହର ତାତିରେ ସିଝୁଛି ସାରା ଓଡ଼ିଶା। ଗତ କିଛିଦିନ ହେବ ତାପମାତ୍ରା ହାର ବୃଦ୍ଧି ପାଇଥିବା ଯୋଗୁଁ ବର୍ତ୍ତମାନ ତାଳଚେର ତାପମାତ୍ରା ସର୍ବାଧିକ 44 ଡିଗ୍ରୀରେ ପହଞ୍ଚିଛି। ସକାଳ 9ଟାରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ଗୋଟିଏ ପଟେ ତାପମାତ୍ରା ବୃଦ୍ଧି ଓ ଅପରପକ୍ଷେ ବାରମ୍ବାର ବିଜୁଳି କାଟ ଧନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ବର୍ତ୍ତମାନ ଓଡ଼ିଶାର ସର୍ବାଧିକ ଉତ୍ତପ୍ତ ସହର ଭିତରେ ତାଳଚେର ଆଗରେ ରହିଛି। ତାଳଚେରରେ କୋଇଲା ଖଣି ଥିବାବେଳେ ଏଠି କୋଇଲା ମଧ୍ୟ ଖରା କାରଣରୁ ଜଳିବାରେ ଲାଗିଛି। ଖଣି ଖାଦାନ ଖୋଲିବା ପରେ ଯଥେଷ୍ଟ ପରିମାଣର ବୃକ୍ଷରୋପଣ ହେବା କଥା ହୋଇପାରୁନି। ଅପରପକ୍ଷରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଶ୍ରମିକମାନେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠି ଠିକାଦାରମାନେ ତାକୁ ଅପମାନନା କରି ଚାଲିଛନ୍ତି। ତେବେ ପ୍ରଶାସନ ତରଫରୁ ଏବଂ MCL ପକ୍ଷରୁ ଜଳଛତ୍ର ଯେତିକି ପରିମାଣର ହେବା କଥା ମଧ୍ୟ ହୋଇପାରୁନି, ଯାହାକୁ ନେଇ ତାଳଚେରବାସୀ ଏବେ ଅସନ୍ତୁଷ୍ଟ। ତେବେ କେବେ ମିଳିବ ଏହି ଖରାର ଆଶ୍ୱସ୍ତି ତାକୁ ହିଁ ଅପେକ୍ଷା। ଆପଣ ଦେଖନ୍ତୁ, ତାଳଚେର ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ। ଏଠି 9ଟି କୋଇଲା ଖଣି, 2ଟି ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଅନ୍ୟାନ୍ୟ ବହୁତ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଛି। ମାତ୍ରାଧିକ କଳକାରଖାନା ହେବା ଦ୍ୱାରା ଆମର ଯେଉଁ ପ୍ରାକୃତିକ ଜଙ୍ଗଲ ଥିଲା ଆଜି ତାହା ନଷ୍ଟ ହୋଇଯାଇଛି। ତା ପାଇଁ ଆମର ଆଜି ଉତ୍ତାପର ସେ ହେଉଛି ମୁଖ୍ୟ କାରଣ। ତା ସହିତ ଆମର ବିଭିନ୍ନ କୋଇଲା ଖଣିରୁ ଏବଂ ବିଭିନ୍ନ କାରଖାନାରୁ ରାସ୍ତା ଦ୍ୱାରା ଯେଉଁ କୋଇଲା ପରିବହନ ହେଉଛି ଏବଂ ଯେଉଁ ଧୂଳି ଧୂଆଁ, ଏ ତାପମାତ୍ରାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଆପଣ ଦେଖୁଛନ୍ତି, ସରକାରୀ ହିସାବରେ ଆପଣ 44ରୁ 45 ଡିଗ୍ରୀ ସୂଚିତ କରୁଥିବା ସ୍ଥଳେ ଆମର ଯେଉଁ ଖଣି ଅଞ୍ଚଳ ଗୁଡ଼ିକ ଅଛନ୍ତି ତା 50-55 ଡିଗ୍ରୀକି ଯାଉଛି ଭାରି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଯେଉଁ କୋଇଲା ଖଣି ଅଞ୍ଚଳ ଅଛି ଆପଣ ତାଙ୍କୁ ଯାଇକି ତାଙ୍କର ଯେଉଁ ତାପମାତ୍ରା ଆମର ଅଛି ତାଙ୍କୁ ସଠିକ୍ ଭାବରେ ନିରୂପଣ କରନ୍ତୁ ଏବଂ ସରକାରଙ୍କ ତରଫରୁ ଏବଂ MCL କର୍ତ୍ତୃପକ୍ଷଙ୍କ ତରଫରୁ ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉ। ଆମର ତ ସାଧାରଣ ମଣିଷ ଆମେ ବହୁତ ହଇରାଣ ହେଉଛୁ ଏବଂ ଯେଉଁ ନିରୀହ ଜୀବଜନ୍ତୁ ଅଛନ୍ତି, ଯେଉଁମାନେ କଥା କହିପାରୁନାହାନ୍ତି, ଯେଉଁ ପଶୁପକ୍ଷୀ ଅଛନ୍ତି ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣିର ସୁବିଧା ନାହିଁ ଏବଂ ଯୁଆଡ଼କୁ ଦେଖିବେ ଆପଣ ଅଗ୍ନି ବର୍ଷା ହେଲା ଭଳି ବର୍ଷା ହେଉଛି, ଯେମିତି ଖରା ବର୍ଷା ହେଉଛି। ତେଣୁ ତା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ କହୁଛୁ ଯେ ଆମର ସମସ୍ତ ସରକାରୀ ସ୍ତରରେ MCLଙ୍କ ତରଫରୁ ଏବଂ ଆମର ସାମାଜିକ ସ୍ତରରେ ଯେଉଁ ଭାଇମାନେ ଆମେ ସମାଜ ସେବାରେ ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଆପଣଙ୍କ ତରଫରୁ ଅନୁରୋଧ କରୁଛୁ ଯେ ଆମେ ସମସ୍ତେ ଆଗେଇ ଆସନ୍ତୁ, ଯେଉଁ ପଶୁପକ୍ଷୀ ଏବଂ ଜଳଛତ୍ର ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉ। ଆଉ ଗୋଟେ ଦେଖିବାକୁ ଯେ ଶ୍ରମିକମାନଙ୍କୁ ଯେ କେହି ସରକାରଙ୍କର ଗାଇଡ଼ଲାଇନ୍ ଅଛି 11ରୁ 3 ଭିତରେ ଘରୁ ନ ବାହାରିବା ପାଇଁ, କିନ୍ତୁ ଏତେ ଶ୍ରମିକମାନେ MCL ହଉ ସରକାର ମାନେ ହଉ ଶ୍ରମିକମାନେ ନେଇନା ଫଟୋ ହୁଏ, ତା ବିଷୟରେ କ'ଣ? ଆପଣ ଦେଖନ୍ତୁ, ଏଇଠି କୋଇଲା ଖଣିରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ଠିକା ସଂସ୍ଥା ଅଛି, ସେମାନେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ କି ପାଳନ କରୁନାହାନ୍ତି। ସରକାରଙ୍କର ନିର୍ଦ୍ଦେଶନାମା ଥିଲେ ମଧ୍ୟ, ସକାଳ 11ଟା ଯାଏ ଥିଲେ ମଧ୍ୟ ତାହା ପାଳନ କରୁନାହାନ୍ତି। ତାହା ଏଇ ଧୁ ଖରାରେ ମଧ୍ୟ ତାଙ୍କୁ ଜୋରଜବରଦସ୍ତି କାମ କରାଉଛନ୍ତି। ତେଣୁ ତା ପାଇଁ MCL କର୍ତ୍ତୃପକ୍ଷ ଏବଂ ସରକାରୀ ସ୍ତରରେ ଏବଂ ଆମ ସାମାଜିକରେ ଯେଉଁ ନେତୃମଣ୍ଡଳୀ ମଧ୍ୟ ଅଛନ୍ତି, ଆମେ ସମସ୍ତେ ତାଙ୍କୁ ଧ୍ୟାନ ଦେବା ଦରକାର, ତାଙ୍କୁ ସୁରକ୍ଷା ଦେବା ଦରକାର। ଓଡ଼ିଶାର ତାପମାତ୍ରା ବଢ଼ି ଚାଲିଛି, ତା ତୁଳନାରେ ତାଳଚେର ତାପମାତ୍ରା 3-4 ଡିଗ୍ରୀ ଅଧିକ। ତାର କାରଣ ହେଉଛି ତାଳଚେର ଏକ ଖଣି ଏବଂ ଶିଳ୍ପଭିତ୍ତିକ ଅଞ୍ଚଳ। ଏ ଅଞ୍ଚଳରେ ଯେଉଁପରି ଭାବରେ ଖଣି ଏବଂ ଶିଳ୍ପ ପାଇଁ ଯେଉଁ ଗଛ କଟାଯାଉଛି ସେହି ପରିମାଣରେ ଗଛ ଲଗାଯାଉଛି। କୋଇଲା ଖଣି ଉତ୍ତୋଳନ ପରେ ସେ ଯାହାକୁ ସମତଳ କରି ଗଛ ଲଗାଇବା କଥା ତାହା କରୁନାହାନ୍ତି, ଯାହାଫଳରେ ଏ ଅଞ୍ଚଳର ଉତ୍ତାପ ଅଧିକ ବଢ଼ିବାର ଲାଗିଛି। ତା ସହିତ ଖରାଦିନେ ଯେଉଁ କୋଇଲା ଖଣିରେ ବ୍ୟାପକ କୋଇଲା ପୋଡ଼ି ହେଉଛି, ତା ଫଳରେ ମଧ୍ୟ ଉତ୍ତାପର ବୃଦ୍ଧିର ଅନ୍ୟତମ କାରଣ। ଏ ଅଞ୍ଚଳରେ ଯେଉଁପରି ଭାବରେ ପରିବେଶ ସନ୍ତୁଳନ ପାଇଁ ବ୍ୟାପକ ବୃକ୍ଷରୋପଣ କରିବା କଥା, ତାହା କୋଇଲା ଖଣି କର୍ତ୍ତୃପକ୍ଷ ବା ଶିଳ୍ପାନୁଷ୍ଠାନ ତରଫରୁ କରାଯାଉନାହିଁ ଏବଂ ତାକୁ ଯେଉଁ ତଦାରଖ କରିବା କଥା ରାଜ୍ୟ ସରକାରଙ୍କର ଦାୟିତ୍ୱ, ତାକୁ ମଧ୍ୟ ସେ ସଠିକ୍ ଭାବରେ କରୁଥିବା ଯୋଗୁଁ ତାଳଚେର ଏକ ଉତ୍ତପ୍ତ ସହରରେ ପରିଣତ ହୋଇଛି। ଶ୍ରମିକକୁ ନେଇ କ'ଣ କହିବେ? ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସରକାରଙ୍କର ଗାଇଡ଼ଲାଇନ୍ ଅଛି 11ରୁ 4 ପର୍ଯ୍ୟନ୍ତ କାମ କରିବେ ନାହିଁ ଶ୍ରମିକ, କିନ୍ତୁ ସେ ଗାଇଡ଼ଲାଇନ୍କୁ କୋଇଲା ଖଣି କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନାହିଁ ଏବଂ କୋଇଲା ଖଣି କର୍ତ୍ତୃପକ୍ଷ ସେମାନଙ୍କର ମୂଳ କଥା ହେଉଛି ସେମାନଙ୍କ ପ୍ରଡ଼କ୍ସନ୍ ହେଉଛି 1 ନମ୍ବର, 2 ନମ୍ବର ହେଉଛି ଶ୍ରମିକର ଜୀବନ। ଶ୍ରମିକର ଜୀବନ ସହିତ ସେ ଖେଳି ଏ ସମୟ ମଧ୍ୟରେ ମଧ୍ୟ କାମ ଚାଲିଛି। ଆପଣ ଦେଖନ୍ତୁ, ତା ଛଡ଼ା ଏଇ ଯେଉଁ ଘଣ୍ଟପଡ଼ା ପାଖରେ ରେଲୱେ ଲାଇନ୍ର କାମ, କାଲି ମୁଁ ଆସିଲା ବେଳେ ଦେଖିଲି ଯେ ଦିନ ଦୁଇ ପରେ ସେଠି ଶ୍ରମିକମାନେ କାମ କରୁଛନ୍ତି। ତାକୁ ତଦାରଖ କରିବା ପାଇଁ ଶ୍ରମ ବିଭାଗର ମଧ୍ୟ ପର୍ଯ୍ୟାପ୍ତ ଷ୍ଟାଫ୍ ନାହାନ୍ତି।
ଯାହାଫଳରେ ତାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇପାରୁନାହିଁ ବା ତାକୁ କୌଣସି ପ୍ରକାର ରୋକ ଲଗାଯାଇପାରୁନାହିଁ। ଜଳଛତ୍ରକୁ ସାର୍ ନେଇକି କ'ଣ କହିବେ? ଜଳଛତ୍ର ଉପରେ ଯେ ଯେଉଁପରି ଭାବରେ ତାଳଚେର ଏକ ଉତ୍ତପ୍ତ ସହର ହୋଇଛି, ସେଥିପାଇଁ ପ୍ରଶାସନ ଏବଂ ଖଣି ଶିଳ୍ପାନୁଷ୍ଠାନ ତରଫରୁ ଜନସାଧାରଣଙ୍କ ସୁବିଧା ନିମନ୍ତେ ଜଳଛତ୍ର ବ୍ୟାପକ ଭାବରେ ଖୋଲିବା କଥା। କିନ୍ତୁ ଏ ଅଞ୍ଚଳରେ ଖଣି କର୍ତ୍ତୃପକ୍ଷ ବା ଶିଳ୍ପାନୁଷ୍ଠାନ ତରଫରୁ ସେପରି କୌଣସି ସହଯୋଗର ରାସ୍ତା ନାହିଁ। କିନ୍ତୁ କେତେକ ଜାଗାରେ ସମାଜସେବୀ ବା କିଛି ବ୍ୟକ୍ତିଗତ ମଣିଷ, ବ୍ୟକ୍ତିଗତ ଲୋକ ଜଳଛତ୍ର ଖୋଲି ଲୋକଙ୍କୁ ସାହାଯ୍ୟ କରିବାରେ ଆଗେଇ ଆସିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ପ୍ରଶାସନିକ ସ୍ତର ତରଫରୁ ଯେଉଁ ବ୍ୟାପକ ପ୍ରସ୍ତୁତି ହେବା କଥା, ତା ଉପରେ କୌଣସି କାର୍ଯ୍ୟକ୍ରମ ନିଆଯାଉନାହିଁ। ବ୍ୟୁରୋ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।